ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଶ୍ରୀ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ, ଆଜି ଆମେ ବାହାରିଲୁ ବୁଲିବା ପାଇଁ। ସ୍କୁଟିରେ ବାହାର କରିଲୁ। ଗୁଗୁଲ ବାବା, ମୋ ପୁଅ ଦିବ୍ୟ, ମୋ ଝିଅ ସ୍ନେହା, ଆମେ ବାହାରିଲୁ ବୁଲିବା ପାଇଁ। ସ୍କୁଟି ବାହାର କଲି। ଦେଖନ୍ତୁ, ସ୍କୁଟି ମୋର ବାହାର ଷ୍ଟାର୍ଟ ହେଇଗଲା। ଚାଲିଲା, ଚାଲିଲା ସ୍କୁଟି। ଏବେ ଚଲେଇଲି, ଷ୍ଟାର୍ଟ କଲି। ଗାଡ଼ି ମୋର ଫାଇନାଲି ଚାଲିଲା। ଗାଡ଼ି ମୋର ଫାଇନାଲି ଚାଲିଲା। ଶୁଣିବାକୁ ପାଇଥିଲି, ଯାଜପୁର ମହାବିନାୟକ ପାଖରେ ନୂତନ ନିର୍ମାଣ ହେଉଥିବା ଗୋଟିଏ ଜଗନ୍ନାଥ ମନ୍ଦିର ଅଛି। ଆମ ଗାଡ଼ି ପହଞ୍ଚି ଯାଇଥିଲା ଫାଇନାଲି ଜଗନ୍ନାଥ ମନ୍ଦିର ପାଖରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ, ଫାଇନାଲି ଆଜି ପହଞ୍ଚିଗଲି ଜଗନ୍ନାଥ ମନ୍ଦିର ପାଖରେ। ୱାଓ, କେତେ ସୁନ୍ଦର ହେଇଛି ଏଇ ନୂତନ ଜଗନ୍ନାଥ କ୍ଷେତ୍ର! ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି ନା? କାଳିଆରେ, କାଳିଆରେ, ତୋର ଦୟା ହେଲେ ଚୂଳମଳୟ ବହେ। ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। କାଳିଆରେ, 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 ତୋର ଦୟା ହେଲେ ଚୂଳମଳୟ ବହେ। ଏବେ ଚାଲନ୍ତୁ ଯିବା ସିଂହଦ୍ୱାର ପାଖକୁ। ଦିବ୍ୟ, ସ୍ନେହା, ଆମେ ଧୀରେ ଧୀରେ ଚାଲି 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 ଯାଇ ଚାଲିଲୁ, ଚାଲିଲୁ, ଚାଲିଲୁ। ଦିବ୍ୟ, ତୁ କୁଆଡ଼େ ଗଲୁ? ଆଉ ଦିଦି ସ୍ନେହା କୁଆଡ଼େ ଗଲା? ତୁ ସ୍ନେହା ଦିଦି କୁଆଡ଼େ ଗଲା? ବାବା, ସମସ୍ତେ ଆସ ଯିବା। ଧୀରେ ଧୀରେ ଚାଲି ଚାଲି ପହଞ୍ଚି ଗଲୁ ଫାଇନାଲି ଯାଇ ସିଂହଦ୍ୱାର ପାଖରେ। ସିଂହଦ୍ୱାର ପାଖରେ ଟିକେ ପହଞ୍ଚି ଦୁଇ ହାତ ଉପରକୁ ଟେକି ଜୟ ଜଗନ୍ନାଥ ବୋଲି ଟିକେ ସ୍ମରଣ କରିଦେଲି। ତାପରେ ଆମେ ଫାଇନାଲି ଧୀରେ ଧୀରେ ଯାଇ ଭିତରକୁ ପ୍ରବେଶ କଲୁ। ୱାଓ, କେତେ ସୁନ୍ଦର ହେଇଛି! ଜୟ ଶ୍ରୀ ଜଗନ୍ନାଥ। କାଳିଆରେ, ଜୟ ଶ୍ରୀ ଜଗନ୍ନାଥ। ଫାଇନାଲି ଆମେ ଦିବ୍ୟର ବାପା ଆଉ ମୁଁ ସିଂହଦ୍ୱାର ବାଟେ ପ୍ରବେଶ କରିଲୁ। ଧୀରେ ଧୀରେ 22 ପାହାଚରେ ଟିକେ ମୁଣ୍ଡିଆ ମାରି ଧୀରେ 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 ଆମେ ଚଢ଼ିଲୁ। ଯାଇକି ପହଞ୍ଚିଗଲୁ ଫାଇନାଲି ମନ୍ଦିର। ସିଂହଦ୍ୱାର ପଟେ ସାମ୍ନା ମନ୍ଦିର ପାଖରେ ଆମେ 2 ଜଣ ଯାଇକି ପହଞ୍ଚିଗଲୁ। ଟିକେ ଥକା ଲାଗୁଥିଲା ବୋଲି ଆମେ 2 ଜଣ ଟିକେ ଟିକେ ବସି ପଡ଼ିଲୁ ଏଠି। ସ୍ନେହା, ଦିବ୍ୟ 2 ଜଣ ଯାକ ବହୁତ ଖୁସି ଅଛନ୍ତି ମନ୍ଦିର ଦେଖି। 2 ଜଣ ଯାକ ତାଙ୍କର ଖେଳିବାକୁ ବାହାରି ପଡ଼ିଲେ। ଆମେ 2 ଜଣ ଯାକ ଟିକେ ବସି ପଡ଼ିଲୁ। ଫାଇନାଲି ବାହାରିଲୁ ଟିକେ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି ନା? ୱାଓ, କେତେ ସୁନ୍ଦର ଲାଗୁଛି ମନ୍ଦିର। ଏଠି ଶାନ୍ତି, ବହୁତ ଶାନ୍ତି ଲାଗୁଛି। ଜଗନ୍ନାଥ, କାଳିଆରେ, ତୋର ଲୀଳା ଅପାର। ଏଠି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ 2 ଜଣ ଯାକ ଟିକେ ମନ୍ଦିରର ଚାରିପାର୍ଶ୍ୱରେ କେମିତି କ'ଣ କାରୁକାର୍ଯ୍ୟ ହେଇଛି ଟିକେ ବୁଲିକି ବର୍ତ୍ତମାନ ଆମେ ଦେଖୁଛୁ। କେତେ ସୁନ୍ଦର ହେଇଛି ନା ଭାଇମାନେ? ଆପଣମାନେ ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି? ଆମେ 2 ଜଣ ଟିକେ ମନ୍ଦିରର ଚାରିପାର୍ଶ୍ୱରେ ଟିକେ ବୁଲିକି ଦେଖିଲୁ। ଯେମିତି ପୁରୀରେ ଯେମିତି ଜଗନ୍ନାଥ ମନ୍ଦିର ହେଇଛି, ଏଠି ବି ସେମିତି ହେଇଛି ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ତା କାରୁକାର୍ଯ୍ୟ ଏତେ ସୁନ୍ଦର ଲାଗୁଛି, ଦେଖିଲେ ପୁରା ମନ ପୁରା ଆନନ୍ଦିତ ହେଇଯାଉଛି। ଆପଣମାନେ ବି ଥରେ ଦେଖନ୍ତୁ। କାଳିଆରେ, ତୋର ରତ୍ନ ସିଂହାସନ ତଳେ ବସି। ଜୟ ଶ୍ରୀ ଜଗନ୍ନାଥ। ତାପରେ ଆମେ ଦକ୍ଷିଣ ଦ୍ୱାର ବାଟେ ଯାଇ ଟିକେ ଫଟୋ ଟିକେ ଉଠେଇଦେଲୁ। ଆଉ ଆମେ ଫଟୋ ଫାଇନାଲି ଟିକେ ଉଠେଇଦେଲୁ। ଫଟୋ ଉଠେଇ ସାରି ଆମେ ମନ୍ଦିରର ବାହାରେ ଟିକେ ବୁଲାବୁଲି କରୁଥିଲୁ। ତ ଦକ୍ଷିଣ ଦ୍ୱାର ବାଟେ ବାହାରେ ବୁଲୁଥିଲୁ। ଏବେ ଫାଇନାଲି ସେଇପଟରେ ଆମେ ଫେରେ ପ୍ରବେଶ କରିଲୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଯେମିତି ପୁରୀରେ ଚାରିଦ୍ୱାର, ଏଠି ମଧ୍ୟ ସେଠି ଚାରିଦ୍ୱାର ଅଛି। ଆମେ ଫାଇନାଲି ସିଂହଦ୍ୱାର ବାଟେ ପ୍ରବେଶ କରିଥିଲୁ। ଫେରେ ଦକ୍ଷିଣ ଦ୍ୱାର ବାଟେ ବାହାରେ ଟିକେ ବୁଲାବୁଲି କରି ଫାଇନାଲି ଫେରେ ସେଇ ଦକ୍ଷିଣ ଦ୍ୱାର ବାଟେ ଆମେ ଟିକେ ପ୍ରବେଶ କଲୁ। ଆପଣମାନେ ଦେଖନ୍ତୁ, ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଫାଇନାଲି ଆମେ ବୁଲୁ ବୁଲୁ ମୋ ଝିଅ କହିଲା, "ମାମା, ଚାଲ ଗୋଟେ ଫଟୋ ଉଠେଇଦେବା।" ଫାଇନାଲି ଆମେ 2 ଜଣ ଯାକ ଟିକେ ଫଟୋ ଉଠେଇଦେଲୁ। ମୋ ଝିଅ ଫଟୋ ସୁଟ୍ କରୁଛି, ଆମେ ଟିକେ ଫଟୋ ଉଠେଇଦେଲୁ। ଦେଖନ୍ତୁ, ଫଟୋଟା କେତେ ସୁନ୍ଦର ଲାଗୁଛି ନା? ମନ୍ଦିରରେ ଜାଗାରେ ଟିକେ ବସିକି ଫଟୋ ଉଠେଇବାର ମଜା ବି ଟିକେ ନିଆରା। ଦେଖନ୍ତୁ, ଆମେ ଫାଇନାଲି ଟିକେ ଫଟୋ ଉଠଉଛୁ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ନିରୀକ୍ଷି ମୁଁ ଦେଖୁଥିବି ତୋର ଚନ୍ଦ୍ରମୁଖ, ଚରଣରେ ସାଉଁଟିବି। ଫାଇନାଲି ଆମେ ଗୋଟେ ଫ୍ୟାମିଲି ଫଟୋ ଉଠେଇଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଫ୍ୟାମିଲି ଫଟୋ। ତାପରେ ଆମେ ପଶ୍ଚିମ ଦ୍ୱାର ବାଟେ ଆମେ ବାହାରକୁ ଯାଇଥିଲୁ। ବାହାରେ ଟିକେ ବୁଲାବୁଲି କରି ଟିକେ ଫଟୋ ଫଟୋ ଟିକେ ଉଠେଇଦେଲୁ। ଉଠେଇକି ଆମେ ବାହାରର ବେଢ଼ା ଟିକେ ବୁଲୁଛୁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ 2 ଜଣ ଯାକ ମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରୁଛୁ। ୱାଓ, ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି! ବହୁତ ସୁନ୍ଦର ହେଇଛି ନା? କେତେ ସୁନ୍ଦର ଭାବରେ ବି ବନା ହେଇଛି। ଜଗନ୍ନାଥଙ୍କର ଯଦି କୃପା ନଥିବ ନା, ଏସବୁ ବନେଇବା ବହୁତ ଅସମ୍ଭବ। ଯେଉଁ ସାଙ୍ଗମାନେ, ଭାଇ ଓ ଭଉଣୀମାନେ ମୋ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଚାହୁଁଛନ୍ତି, ଆସିକି ବୁଲିକି ଥରେ ଯାଆନ୍ତୁ। କେତେ ସୁନ୍ଦର ହେଇଛି! ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ହେଇଛି। ଜୟ ଶ୍ରୀ ଜଗନ୍ନାଥ। ମନ୍ଦିରର ବାହାର ପାଖରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ପାର୍କ ହେଇଛି ନା? ସେଠି ଭାବିଲୁ ଟିକେ 2 ଜଣ ଯାକ ଟିକେ ଫଟୋ ଉଠେଇବୁ। ଫାଇନାଲି ଫଟୋ ଉଠେଇଲୁ। ତାପରେ ଆମେ ଟିକେ ମନ୍ଦିରର ଚାରିପାର୍ଶ୍ୱରେ ଯେଉଁ ପାର୍କଟା ହେଇଛି ନା, ଟିକେ ବୁଲାବୁଲି 2 ଜଣ ଯାକ ଟିକେ କରିଲୁ। ଫାଇନାଲି ବୁଲାବୁଲି କରିସାରିଲା ପରେ ଆମେ ଫେରେ ଯେଉଁ ବାଟେ ବାହାରକୁ ବାହାରିଥିଲୁ, ସେଇ ବାଟେ ଫେରେ ପ୍ରବେଶ କଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ବହୁତ ବଢ଼ିଆ ଲାଗୁଛି। 2 ଜଣ ଯାକ ଆମେ ଭିତରେ ପ୍ରବେଶ କରୁଛୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରର କାମ। ବହୁତ ବଢ଼ିଆ ଲାଗୁଛି ନା? ବହୁତ ସୁନ୍ଦର ହେଇଛି। ଆମେ ଟିକେ ବେଢ଼ା ଟିକେ ପରିଭ୍ରମଣ କରୁଛୁ ଚାରିକର। ମନ୍ଦିରର ଚାରିପାଖରେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମେ ଟିକେ ଚାରିପାଖରେ ବୁଲିକି ଟିକେ ପରିଭ୍ରମଣ କରୁଛୁ। କେତେ ସୁନ୍ଦର ହେଇଛି! ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଏବେ ଉତ୍ତର ପଟେ ଆମେ ବାହାରକୁ ବାହାରିବୁ। ଟିକେ ବାହାରର ଟିକେ ସୌନ୍ଦର୍ଯ୍ୟ ଟିକେ ଦେଖେଇବି ଆପଣମାନଙ୍କୁ। କ୍ୟାମେରା ବୁଲେଇକି ଦେଖାଉଛି, ଆପଣମାନେ ଟିକେ ଏନ୍ଜୟ ବି କରନ୍ତୁ। ମୁଁ ବହୁତ ବି ଏନ୍ଜୟ କରିସାରିଲିଣି। ବହୁତ ବଢ଼ିଆ ଲାଗୁଛି। ତାପରେ ଆପଣମାନଙ୍କୁ ମୁଁ କ୍ୟାମେରା ବୁଲେଇକି ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ଉତ୍ତର ଦ୍ୱାର ପଟେ ବାହାର ପଟଟା କେତେ ସୁନ୍ଦର ହେଇଛି ଜଗନ୍ନାଥଙ୍କର ମନ୍ଦିର। ଆମେ ଟିକେ ବି ଫାଇନାଲି ଯେଉଁ ଚାରି ପାଖରେ ଟିକେ ବୁଲିକି ଦେଖୁଛୁ, ସେଠି ଟିକେ ମନ ହେଉଛି ଟିକେ ଫଟୋ ଟିକେ ଉଠେଇ ଦେବାକୁ। ଟିକେ ଫଟୋ 2 ଜଣ ଯାକ ସାଙ୍ଗ ହେଇକି ଫାଇନାଲି ଟିକେ ଉଠେଇଦେଲୁ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଜୟ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଚକାନୟନ ଜଗନ୍ନାଥ। ଦେଖନ୍ତୁ, ଆମ ଫ୍ୟାମିଲି ଫଟୋ ବି ଟିକେ ଆମେ ଉଠେଇଦେଲୁ ଫାଇନାଲି। ଦେଖନ୍ତୁ ଭାଇମାନେ, ଏଠି ଗୋଟେ ଘର ହେଇଛି। ସେପଟେ ଆମେ ଯାଇକି, ଏଠି ଛାତ ଉପରକୁ ଯାଇକି ମନ୍ଦିରର ପୁରା ଉପର ପାର୍ଶ୍ୱଟାକୁ ମୁଁ କ୍ୟାମେରା ବୁଲାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମନ୍ଦିରର ଉପର ଭାଗଟାକୁ ମୁଁ ବୁଲେଇକି ଦେଖାଉଛି। ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ଏନ୍ଜୟ ବହୁତ କଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଉପର ଭାଗ ଚାରିପାଖରେ ବୁଲେଇକି ଦେଖାଉଛି କ୍ୟାମେରାଟା। କେତେ ସୁନ୍ଦର ଲାଗୁଛି ନା? ମାନେ ତଳକୁ ତ ଯାଇଥିଲି, କ୍ୟାମେରା ବୁଲେଇକି ଦେଖେଇଥିଲି। ଫାଇନାଲି ଉପର ମାନେ ଜଗନ୍ନାଥଙ୍କର ମନ୍ଦିର ଉପରଟା କେତେ ସୁନ୍ଦର ହେଇଛି, ମୁଁ କ୍ୟାମେରାଟାକୁ ବୁଲେଇକି ଦେଖାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ଚାରି ପାଖରେ ଏଠି ପାହାଡ଼ ବି ବହୁତ ବହୁତ ସୁନ୍ଦର ହେଇଛି ନା? ଜୟ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ନୀଳାଚଳ। ଦେଖନ୍ତୁ ଭାଇମାନେ, ମନ୍ଦିରର ଚାରିପାର୍ଶ୍ୱ ଉପର ପଟକୁ ଯେହେତୁ ମୁଁ ଯାଇଛି, କ୍ୟାମେରା ବୁଲେଇକି ମନ୍ଦିରର ଉପର ଭାଗକୁ ମୁଁ ଦେଖାଉଛି, କେତେ ସୁନ୍ଦର ହେଇଛି। ସମସ୍ତେ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ମନ୍ଦିରର କାରୁକାର୍ଯ୍ୟ ଦେଖିକି ପୁରା ମନ ଆନନ୍ଦିତ ହେଇଯାଉଛି। ଭାଇମାନେ, ଆପଣମାନେ ବି ଥରେ ଆସିଲେ ଦେଖିବେ। ଏଠୁ ଆସିଲେ ବି ଥରେ ଟିକେ ଯିବାକୁ ଇଚ୍ଛା ହେବନି। ଯେମିତି ପୁରୀକୁ ଗଲେ ଯେମିତି ମନ ହୁଏନି ଆସିବାକୁ, ଏଠି ବି ସେମିତି ଆସିବାକୁ ମନ ହେବନି। ଦେଖ, ଚାରିକର କେମିତି ପାହାଡ଼ ପୁରା ହେଇଛି। ଏତେ ସୁନ୍ଦର ଲାଗୁଛି। ସେ ପାହାଡ଼ର ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ଉପଭୋଗ କରିଦେଉଛି, ମନକୁ ଶାନ୍ତି ଲାଗୁଛି। ଫାଇନାଲି ଆମେ ଟିକେ ସେଠି ବସିଲୁ, ଚାରିଆଡ଼େ ଟିକେ ବୁଲାବୁଲି କଲୁ। ମନ ହେଉନି ଫାଇନାଲି ଆସିବାକୁ। ଏତେ ସୁନ୍ଦର କାରୁକାର୍ଯ୍ୟ ଦେଖିକି ମନ ହେବନି ବି ଆସିବାକୁ। ଆପଣ ଭାଇମାନେ ଥରେ ଆସନ୍ତୁ ଜାଗାକୁ, ଥରେ ବୁଲିକି ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଜଗାରେ, ତୋର ଲୀଳା ଅପାର। ତୋର ଲୀଳା ନଥିଲେ ଏ ମନ୍ଦିର, ଏତେ ସୁନ୍ଦର ମନ୍ଦିର ବି ହେଇପାରିନଥାନ୍ତା। ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଲୀଳା ଅପାର। ଜଗନ୍ନାଥଙ୍କର ମାନେ ଜଗନ୍ନାଥଙ୍କର ଯଦି ଦୟା ନଥିବ ନା, ଜଗନ୍ନାଥଙ୍କର ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ କେବେ ଅସମ୍ଭବ ହେଇ ମାନେ ମନ୍ଦିର ବନେଇବା ଅସମ୍ଭବ ହେଇଥାନ୍ତା, ଜଗନ୍ନାଥଙ୍କର ଦୟା ନଥିଲେ। ବହୁତ ସୁନ୍ଦର ହେଇଛି। ଭାଇମାନେ, ଆପଣମାନେ ଥରେ ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜଗନ୍ନାଥଙ୍କର ଏ ପରିବେଶ ବି ଆସିବାକୁ ଇଚ୍ଛା ହେବନି। ଆମେ ଫାଇନାଲି ବହୁତ ଏନ୍ଜୟ କଲୁ, ବୁଲାବୁଲି କଲୁ। ବହୁତ ସୁନ୍ଦର ଲାଗୁଛି। ଜଗନ୍ନାଥ ତ ଆର୍ତ୍ତତ୍ରାଣ ଦୀନବନ୍ଧୁ, ସେ ପତିତ ତାରଣ। ତାକୁ ଯିଏ ମନ ପ୍ରାଣ ଭକ୍ତିରେ ଦେଇ ଡାକିବ, ସେ ତାକୁ ପ୍ରଦାନ କରିବ ଶାନ୍ତି ଓ ଆନନ୍ଦ। ଜଗନ୍ନାଥଙ୍କ ଧାମରେ ଛୁଆଁ ଅଛୁଆଁର ଭେଦଭାବ ବି ନାହିଁ, ଧନୀ ଗରିବର ପ୍ରଭେଦ ନାହିଁ। ସିଏ ହେଉଛି ଗର୍ବ ଗଞ୍ଜନ। ତାକୁ ଯିଏ ମନ ପ୍ରାଣ ଭକ୍ତିରେ ଦେଇ ଡାକିବ, ଜଗନ୍ନାଥ ପ୍ରଦାନ କରିଛି ଶାନ୍ତି ଓ ଆନନ୍ଦ। ଆପଣମାନେ ଭାଇମାନେ ଥରେ ଆସିକି ଜଗନ୍ନାଥଙ୍କର ଏଇ ଯେଉଁ ସେକେଣ୍ଡ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ଆପଣମାନେ ଥରେ ଆସିକି ମନ ଭରି ଉପଭୋଗ କରନ୍ତୁ। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଭାଇମାନେ, ଗୋଟେ ଲାଇକ୍ କରିବେ ମୋ ଭିଡ଼ିଓକୁ। ସମସ୍ତେ ଭିଡ଼ିଓକୁ ମୋର ଦେଖିବେ। ଭିଡ଼ିଓଟାକୁ ବହୁତ ମାତ୍ରାରେ ଭାଇମାନେ ଟିକେ ସେୟାର କରିବେ। ତାପରେ ଆମେ ଫାଇନାଲ୍ ବୁଲାବୁଲି କରିକି ଆସିଲୁ ମନ୍ଦିରରେ। ଦେଖନ୍ତୁ, ଟିକେ ଦୋଳି ଲାଗିଛି। ଫାଇନାଲ୍ ଟିକେ ଦୋଳିରେ ଟିକେ ଆମେ ଝୁଲି ପଡ଼ିଲୁ, ଟିକେ ଭଲ ଲାଗିଲା ଯେହେତୁ ଟିକେ ସନ୍ଧ୍ୟା। ଫାଇନାଲି ମନ୍ଦିରର ଚାରିପାଖରେ ଯେହେତୁ ଦୋଳି ଲାଗିଛି, ଟିକେ ମନ ଭରି ଟିକେ ଉପଭୋଗ କଲୁ। ବହୁତ ଶାନ୍ତି ଲାଗିଲା। ଟିକେ ବୁଲାବୁଲି କରିସାରିଲା ପରେ, ଏତେ ସମୟ ବୁଲାବୁଲି କରିସାରିଲା ପରେ ଫାଇନାଲି ରାତି ବି ହେଇଗଲା। ରାତି ହେଲା ପରେ ବି ଆମକୁ ଯିବାକୁ ବି ଇଚ୍ଛା ହେଉନି। ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଥରେ ଆସନ୍ତୁ, ଏଇ ମହାବିନାୟକ ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଏବଂ ମୋ ଭିଡ଼ିଓଟାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଭାଇମାନେ। ଜୟ ଶ୍ରୀ ଜଗନ୍ନାଥ। ଏବେ ବୁଲାବୁଲି ସରିଲା, ଏବେ ବାହାରିଲୁ ଘରକୁ ଯିବା ଲାଗି। ଜୟ ଶ୍ରୀ ଜଗନ୍ନାଥ।